ଚୋର କରାଇବା ଆମେ ଅପନି ଭ୍ରମିକୁ ଭକ୍ତ ଚେତାଇବା ପାଇଁ ଚୋର ଯେମିତି ନିଜର ପରିଚୟ ଦିଏ ଚୋର ଆମ ଘରକୁ ଚୋରି କରିବାକୁ ଆସିଲା ବେଳେ କଣ ଫୋନ କରି ଆସେ ମୁଁ ଯାଉଛି ତମ ଘରକୁ ଚୋରି କରିବା ପାଇଁ ରାତି 8ଟାରେ ଯିବି ନିଜ ପରିଚୟ ଦେଇ ଆସେ ନା ଲୁଚି ଆସେ ତ ରଚନାଙ୍କ ମାଳିକା ଲେଖିଲେ ପ୍ରଭୁ ଯୋଉ ଚରଣନାଥ ଗୁରୁସ୍ୱାମୀ କଳିଯୁଗରେ ଅବତରିତ ହେବେ ଅବତାର ନେଇଥିବେ କିଭଳି ଭାବରେ ଆସିଥିବେ ନା ଚୋର ଭଳିଆ ନିଜର ପରିଚୟ ପ୍ରଦାନ କରିବେ ମୁଁ ଭଗବାନ ଚୋର ପ୍ରାୟ ଆମେ ଅବନି ଭ୍ରମିକୁ ଭକ୍ତ ଚେତାଇବା ପାଇଁ ଭକ୍ତମାନଙ୍କୁ ସେ ସତ୍ୟ ଯୁଗର ତ୍ରେତୟା ଯୁଗର ଦ୍ୱାପର ଯୁଗର ଭକ୍ତ ଇଏ କଳିଯୁଗରେ ଜନ୍ମ ହେଇଛନ୍ତି ବୁଝିଲେ ଚରଣନାଥ ଗୁରୁସ୍ୱାମୀ କହିଲେ ମୋ ସହିତ ଯେଉଁମାନେ ଯୋଡ଼ି ହେଇଥିବେ ମୋ ଦ୍ୱାରା ଯେଉଁମାନେ ଅନୁପ୍ରାଣିତ ହେଇଥିବେ ମୋର ଧାରା ଯେଉଁମାନେ ନେଇଥିବେ ସେଇମାନେ ଏ ଯୁଗ ସହିତ ତାଙ୍କର ମୋର ସମ୍ପର୍କ ନୁହଁ ଏ କେବଳ କଳିଯୁଗ ସହିତ ମୋର ତାଙ୍କର ସମ୍ପର୍କ ନୁହଁ ଆଉ ନା ସେ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଯେଉଁମାନେ ମୋର ଲୀଳା ସହଚର ଥିଲେ ଯେଉଁମାନେ ମୋର ଅବସ ନେଇଥିଲେ ଯେଉଁମାନେ ମୋର ନିତ୍ୟ ଲୀଳା ସହଚର ସେଇମାନେ ହିଁ କଳିଯୁଗରେ ମୋର ଲୀଳା ସହଚର ଭାବରେ ଆସିଥିବେ ମୋର